ତ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଥମ୍ବନେଲ୍ଟାକୁ ଦେଖିପାରିଥିବେ ଆଉ ଜାଣିପାରିଥିବେ ଯେ ମୁଁ ବର୍ତ୍ତମାନ କାହା ବିଷୟରେ ଜଣାଇବା ପାଇଁ ଯାଉଛି ଆପଣମାନଙ୍କୁ। ଚିଲିକା ହ୍ରଦ ଆଉ ମା କାଳିଜାଇଙ୍କର ଏକ ସମ୍ପର୍କ ବିଷୟରେ ମୁଁ ଜଣାଇବା ପାଇଁ ଯାଉଛି। ତ ଏତେ କଥା ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଚିଲିକା ହ୍ରଦ ବିଷୟରେ ଜାଣିବା ପାଇଁ ପଡ଼ିବ। ଚିଲିକା ହ୍ରଦଟି କ'ଣ? ତ ଚିଲିକା ଓଡ଼ିଶାର ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଖାରିଆ ହ୍ରଦ ଅଟେ। ଏହା ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କୁହାଯାଏ ଏହାକୁ। ପ୍ରବାସୀ ପକ୍ଷୀମାନଙ୍କର ପାଇଁ ଏହା ଭାରତୀୟ ଉପଦେଶରେ ସବୁଠାରୁ ବଡ଼ ଶୀତକାଳୀନ ବାସସ୍ଥାନ। ଚିଲିକାରେ ଶୀତଦିନେ ବିତାଇବା ପାଇଁ ସୁଦୂର ଦୂର ଆଡ଼ୁ ପକ୍ଷୀମାନେ ସବୁ ଉଡ଼େଇ ଆସିଥାନ୍ତି ଓ ସାଇବେରିଆ ଅଞ୍ଚଳରୁ ମଧ୍ୟ ହଜାର ହଜାର ମାଇଲ ପର୍ଯ୍ୟନ୍ତ ମଧ୍ୟ ଉଡ଼ି ଆସିଥାନ୍ତି ପକ୍ଷୀମାନେ। ଏଠାରେ ଥିବା ପରିକୁଦ ଓ ମାଲୁଦ ଦ୍ୱୀପରେ ଥିବା ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ ସାଜିଥାଏ। ପ୍ରକୃତିର ବିବିଧତା ଏଠାରେ ଫୁଟି କରି ଦେଖାଯାଏ। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ହେଉଛି ଗନ୍ତାଘର। ଅନେକ ପୁସ୍ତକରେ ଚିଲିକା ଏକ ହ୍ରଦ ଭାବରେ ବର୍ଣ୍ଣିତ। ହ୍ରଦ ଏକ ଜଳଭାଗ ଯାହାର ଚତୁଃପାର୍ଶ୍ୱର ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ ହୋଇଥାଏ। ମାତ୍ର ଚିଲିକା ହେଉଛି ଏକ ଲବଣାକ୍ତ ହ୍ରଦ, ଯାହାକୁ ଆମେ ଲଗୁନ ବୋଲି ମଧ୍ୟ କହୁଛେ। ଏହା ଏପରି ଏକ ଜଳଭାଗ ଯାହାର ପ୍ରାୟଶଃ ତିନି ପାର୍ଶ୍ୱ ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ ହୋଇଥିବା ବେଳେ ଏକ ପାର୍ଶ୍ୱ ସମୁଦ୍ର ସହ ସଂଯୁକ୍ତ ହୋଇଛି। ତ ବର୍ତ୍ତମାନ ଆମେ ଜାଣିବା ଚିଲିକାର ଅବସ୍ଥିତି କ'ଣ। ତାହେଲେ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚିଲିକା ଓଡ଼ିଶାର ବୃହତ୍ତମ ହ୍ରଦ ଭାବରେ ଜଣାଶୁଣା। ପୂର୍ବତଟ ରେଳପଥ ଯାତ୍ରା କଲେ ନିକଟତମ ଷ୍ଟେସନ ଗୁଡ଼ିକ ହେଉଛି ବାଲୁଙ୍ଗା ଓ ରମ୍ଭା। ଜାତୀୟ ରାଜପଥ 5ରେ ଗଲେ ବାଲୁଙ୍ଗା, ବରକୂଳ ଓ ରମ୍ଭାରେ ଓହ୍ଲାଇ ଚିଲିକା ଆମେ ଯାଇପାରିବା। ଭୁବନେଶ୍ୱର ଠାରୁ ବାଲୁଙ୍ଗା ପ୍ରାୟ ହେଉଛି 100 କିଲୋମିଟର, ବରକୂଳ 110 କିଲୋମିଟର ଓ ରମ୍ଭା 130 କିଲୋମିଟର। ଯଦି ଆମେମାନେ ପୁରୀ ବାଟ ଦେଇକି ଯିବା, ତେବେ ସାତପଡ଼ାକୁ ଆମକୁ ଯିବାକୁ ପଡ଼ିବ। ପୁରୀଠାରୁ ସାତପଡ଼ା ହେଉଛି 50 କିଲୋମିଟର। ବୁଲାବୁଲି ପାଇଁ ସର୍ବୋତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ, ମାତ୍ର ଉପଭୋଗର ସମୟ ଡିସେମ୍ବରରୁ ଜାନୁଆରୀ ମାସ। ଭୌଗୋଳିକ ସ୍ଥିତି ଅନୁଯାୟୀ ଚିଲିକା ହେଉଛି 190 ଡିଗ୍ରୀ 28 ମିନିଟରୁ 19 ଡିଗ୍ରୀ 54 ମିନିଟ ଉତ୍ତର ଅକ୍ଷାଂଶ ଏବଂ 850 ଡିଗ୍ରୀ 5 ମିନିଟ ପୂର୍ବରୁ 850 ଡିଗ୍ରୀ 38 ମିନିଟ ପୂର୍ବ ଦ୍ରାଘିମା ରେଖାରେ ଏହା ଅବସ୍ଥିତ। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ପରି ଓଡ଼ିଶାରେ ତିନୋଟି ଜିଲ୍ଲାକୁ ଏହା ସ୍ପର୍ଶ କରୁଅଛି। ତ ଚିଲିକାର ତେବେ ବିଶେଷତ୍ୱ କ'ଣ? କ'ଣ ପାଇଁ ଆମେମାନେ ଚିଲିକାକୁ ଯିବା? କାହିଁକି ନା ଆମେ ଯେତେବେଳେ ଚିଲିକାକୁ ଯିବା, ଆମେ ଏକ ବୃହତ୍ତମ ଲବଣାକ୍ତ ହ୍ରଦକୁ ଦେଖିବା। ଚିଲିକା ଭାରତ ଉପମହାଦେଶରେ ପରିବ୍ରାଜ ପକ୍ଷୀମାନଙ୍କର ମଧ୍ୟ ସେଠାରେ ସ୍ଥାୟୀ ବ୍ୟବସ୍ଥାକୁ ଆମେ ଦେଖିପାରିବା। ଏହାକୁ କେମିତି ଶୀତଭୂମି କୁହାଯାଉଛି, ଏଠାରେ କେମିତି ଭାବରେ ଜୈବ ବିଭିନ୍ନତା ଦେଖାଯାଉଛି, ଏହା ଉଷ୍ଣ ଜଳ ରହୁଛି କିମ୍ବା ଏହାକୁ କାହିଁକି ହଟସ୍ପଟ୍ ବୋଲି କୁହାଯାଏ, ଏସବୁ ବିଷୟ ଆମେ ଯାଇକି ଜାଣିପାରିବା। ସେଇଠାରେ ଦେଶର ଜଳୀୟ ପକ୍ଷୀମାନଙ୍କ କେମିତି ଉଡ଼ି ଉଡ଼ି ଆସିଥାନ୍ତି ଆଉ କିଛି ଦିନ ପରେ ପୁଣି ଥରେ ସେମାନେ ଚାଲିଯାଆନ୍ତି, କେଉଁପରି ଭାବରେ ପକ୍ଷୀମାନେ ଆସନ୍ତି ଅର କେଉଁ କାହା ମାନେ କାହା କାହା ଭିତରେ ଏହାର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଭାବରେ ଥାଏ। କିଛି କାସ୍ପିଆନ ସାଗର ହେଇଗଲା, ବୈକାଲ ହ୍ରଦ, ଅରଲ ସାଗର, ରୁଷିଆ, ମଙ୍ଗୋଲିଆର କିର୍ଗିଜ ତୃଣଭୂମି, ଏ ସବୁ ଗୁଡ଼ିକ ଯେମିତି ପ୍ରାୟ ବୃକ୍ଷକୁ ବୃକ୍ଷ, ବୃକ୍ଷକୁ ବୃକ୍ଷ ଡିପେଣ୍ଡ କରିଥାଏ। ବିପୁଳ ଜୈବ ବିଭିନ୍ନତା ଓ ସାମାଜିକ ଅର୍ଥନୈତିକ ପ୍ରାଧାନ୍ୟ ହେତୁ ଭାରତ ସରକାର 1981 ମସିହାରେ ଆର୍ଦ୍ରଭୂମି ଆନ୍ତର୍ଜାତିକ ପ୍ରାଧାନ୍ୟ ଏକ ପ୍ରଦାନ କରିଛନ୍ତି, ଯାହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା Convention of Wetlands of International Importance. So then ଚିଲିକାର ଭୌଗୋଳିକ ସ୍ଥିତି, କେଉଁ ସ୍ଥିତିରେ ବର୍ତ୍ତମାନ ଚିଲିକା? ଆନ୍ତର୍ଜାତିକ ସ୍ତରରେ ଚିଲିକା ଏକ ମୁଖ୍ୟ ସ୍ଥାନ ପାଇବାର ପ୍ରଧାନ ସାଜିଛି। ଏହା ହେଉଛି ତାର ଭୌଗୋଳିକ ସ୍ଥିତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ମା କାଳିଜାଇଙ୍କ ସମ୍ପର୍କରେ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବରେ ବେଶ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ କାଳିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଏଠାରେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଜାନୁଆରୀ ମାସରେ ପଡୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ମା କାଳିଜାଇଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି। ତ ଯେମିତିକି ଫ୍ରେଣ୍ଡସ୍, ମୁଁ କହିଥିଲି କାହିଁକି ମା କାଳିଜାଇ ଏଠାରେ ଅବଦାନ କରିଛନ୍ତି, ଏଠାରେ ବିଦ୍ୟମାନ ସିଏ। ତ କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିଲା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବ୍ୟବହାର କରି ନିଜ ପିତାମାତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ଯେଉଁ ଡଙ୍ଗାରେ ସେମାନେ ଯାଉଥିଲେ, ନିଜ ବାପାଙ୍କ ସହିତ ଯାଇ ଯାଉଥିଲେ, ସେହି ସମୟରେ ଏକ ଦୁର୍ଘଟଣା ଘଟିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ ସତ, କିନ୍ତୁ ଜାଇ ବର୍ତ୍ତି ପାରିନଥିଲେ। ଶୁଣିବାକୁ ମିଳେ ଯେ ଏହି ଘଟଣାରେ କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ବେଳେ ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇଛନ୍ତି। ତ ବିଶ୍ୱାସ କ'ଣ, ଆମେମାନେ ବିଶ୍ୱାସ ତାହେଲେ କ'ଣ କରୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକାକୁ ନିର୍ବାହ କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟ ଯିବାକୁ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେହି ମତ୍ସ୍ୟଜୀବମାନଙ୍କୁ ମା କାଳିଜାଇ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ ଜଞ୍ଜାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାରେ ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟ ଦେବୀ ରୂପରେ ପୂଜା କରିଥାନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଚିଲିକାକୁ ଯାଉଛନ୍ତି, ଆପଣମାନଙ୍କୁ ଗମନାଗମନ ସୁବିଧା ମଧ୍ୟ ରହିଅଛି। ଯେମିତିକି ପ୍ରଥମେ ଆପଣ ଯଦି ରାଜଧାନୀ ପଟେ ଯାଉଛନ୍ତି, ଆପଣ 91 କିଲୋମିଟର ଯାଇକି ଅତିକ୍ରମ କରିବେ। ଆପଣ ଯଦି ବାଲୁଙ୍ଗା ଠାରୁ ଯାଉଛନ୍ତି, ତାହେଲେ 18 କିଲୋମିଟର ଦୂରରେ ଆପଣ ଚିଲିକା ପାଇପାରିବେ। ତ ଏହିଭଳି ଭାବରେ ଆପଣମାନେ ଗମନାଗମନ ସୁବିଧାରେ ପହଞ୍ଚି ପାରିବେ। ଏବଂ ଚିଲିକାରୁ ଯେତେବେଳେ ଆପଣ ପହଞ୍ଚିଯିବେ, ସେତେବେଳେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣ ଏକ ନୌକା ସାହାଯ୍ୟରେ ଆରପଟକୁ, ଯେଉଁଟାକି ଆମେ ଦ୍ୱୀପ ବୋଲି କହୁଛେ, ସେଇଠିକି ଆପଣ ଯାଇପାରିବେ ଆରାମସେ ଏବଂ ମା କାଳିଜାଇଙ୍କର ଭକ୍ତିପୂର୍ଣ୍ଣ ନିବେଦନର ଭାଷା ପରିବେଷ୍ଟିତ ହୋଇପାରିବ ଆପଣଙ୍କ ମନରେ। ଏବଂ ଆପଣମାନେ ମା କାଳିଜାଇଙ୍କୁ ଦେଖା କରିକି ଯାହା ବି ଆପଣଙ୍କର ମନସ୍କାମନା ଅଛି, ଆପଣଙ୍କର ଆରାମସେ ପୂର୍ଣ୍ଣ ହୋଇଯିବ। ଧନ୍ୟବାଦ।